रेडियो सरगम रेडियो सरगम ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗହଳି ସମାରୋହ ତ ଦେଖିବାକୁ ମିଳୁଛି, କିନ୍ତୁ ଭକ୍ତମାନଙ୍କର ଭିଡ଼ ବି ଏଠି ଆପଣ ଦେଖିପାରୁଥିବେ ବହୁତ ଗହଳି, କିନ୍ତୁ ଏତେ ଶ୍ରଦ୍ଧାରେ ଆମେ ଆସିଛୁ ଆଉ ଏତେ ଶ୍ରଦ୍ଧା ଲାଗୁଛି ଗୋପାଳପୁର ବେଳାଭୂମିରେ ଆସି ଆମେ ଆସି ପହଞ୍ଚିଛୁ ଏ ବେଳାଭୂମିରେ। କହିବାକୁ ଗଲେ ଆପଣ ଦେଖିପାରିବେ ତ ଆପଣ ନିଜେ ଦେଖିଯିବେ, ଆମେ କ'ଣ କହିବୁ, ଆମେ ଗୋଟେ ପବ୍ଲିକ୍ ହିସାବରେ ଆସି ଆସି ଦେଖିବୁ, ଆମେ ଆସି ସକାଳ ଆସି ଭୋରୁ ଆସି ବହୁତ ବସି ଏଠି ବହୁତ ବସି ଆମେ ଯାଉ ପ୍ରତ୍ୟେକ ବର୍ଷ, ଏମିତି ଶ୍ରଦ୍ଧା ଲାଗୁଛି ଆଉ ସେଇଟା କହିବାକୁ ନ ସରେ, କିନ୍ତୁ ଏଠି ବି ଆପଣ ମେଲୋଡ଼ି ବି ଲାଗିଛି, ଦେଖନ୍ତୁ ମେଲୋଡ଼ି ବି ସେପଟେ ଅନ୍ୟପଟେ ମେଲୋଡ଼ି ଲାଗୁଛି, ମେଲୋଡ଼ି ବି ଦେଖିବାକୁ ମିଳୁଛି ଆଉ ଏଥିରେ ଆମେ ବହୁତ ଶ୍ରଦ୍ଧା ବି ଲାଗୁଛି। ଆମେ ଦେଖିଲେ ଆପଣମାନେ ବି ଦେଖିଲେ ଭାଇଙ୍କ ମୁହଁରୁ ବାର୍ତ୍ତା ଶୁଣିଲେ ଆମେ, ଆଉ ଗୋପାଳପୁରରେ ଆଜି ପବିତ୍ର କାର୍ତ୍ତିକ ଉତ୍ସବରେ ବହୁତ ଜନସମାଗମ ଥିଲା। କରାପଲ୍ଲୀ ଗୋପାଳପୁର ରେଡ଼ିଓ ସରଗମ ରିପୋର୍ଟ ବାଇ ରଶ୍ମିତା କୁମାରୀ ସାହୁ। ଆଜି ଯେଉଁ ବୈଦ ବନ୍ଦାଣ ଉତ୍ସବ ହୋଇଥିଲା କେମିତି କ'ଣ ଭିଡ଼ ରହିଥିଲା ଏବଂ ସୁରକ୍ଷା ଦୃଷ୍ଟିରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖିକି ଆମର ବ୍ରହ୍ମପୁର ପୋଲିସ ପକ୍ଷରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପାଖାପାଖି ଆମେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତା ସହିତ ଆମର ଅଫିସର ମୁତୟନ ଅଛନ୍ତି, ସିନିୟର ଅଫିସର ବି ଅଛନ୍ତି, ସୁପରଭିଜନ କରୁଛନ୍ତି। ତ ଆମର ପାର୍କିଂଠୁ ଆରମ୍ଭ କରି ସି ବିଚ୍ ପର୍ଯ୍ୟନ୍ତ ଆମର ପୋଲିସ ବ୍ୟବସ୍ଥା କରାଯାଇଛି, ତା ସହିତ ଫାୟାର ବ୍ରିଗେଡ୍ ବି ନିୟୋଜିତ ଅଛନ୍ତି, ତା'ପରେ ଲାଇଫ୍ ଗାର୍ଡ ବି ଅଛନ୍ତି। ତ ଯେମିତି ଆଜି ଲୋକମାନେ ଆସିଛନ୍ତି ସୁରୁଖୁରୁରେ ବୋଇତ ବସେଇ ପାରିବେ ଏବଂ ତା ସହିତ ସମୁଦ୍ରରେ ସ୍ନାନ କରିପାରିବେ, ସେଥିପାଇଁ ଆମେ ପୁରା ସଜାଗ ଅଛୁ। ତ କୌଣସି ପ୍ରକାର ଇନ୍ସିଡେଣ୍ଟ ଯଦି ନ ଘଟେ ସେଥିପାଇଁ ଆମେ ଆମର ପୋଲିସ ବିଶେଷ କରି ବିଶେଷ କରି ଯେଉଁମାନେ ଗାଧୋଉଛନ୍ତି ସେମାନଙ୍କ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି, ଯେହେତୁ ଆଗରୁ ଅନେକ ନଜର ହେଇଛି, ତାକୁ ଟିକେ କୋଷ୍ଟଗାର୍ଡ ସହିତ ତାଙ୍କ ସହିତ ଆଲୋଚନା କରାଯାଏ। ଆମେ ସେଥିପାଇଁ ଆମେ ଫାୟାର ବ୍ରିଗେଡ୍ ନିୟୋଜିତ ଅଛନ୍ତି, ତା ସହିତ ଆମର ଲାଇଫ୍ ଗାର୍ଡ ବି ନିୟୋଜିତ ଅଛନ୍ତି। ଯଦି କୌଣସି କି ବୁଡ଼ିଯିବାର ଆମ ନଜର ଆସେ ତାହେଲେ ଇମିଡ଼ିଏଟଲି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ରେସ୍କ୍ୟୁ ଟିମ୍ ମଧ୍ୟ ଅଛନ୍ତି। ତ ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଉଛି, ବର୍ତ୍ତମାନକୁ ଯାହା ବି ଆପଣମାନେ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା ପୁରା ଟାଇଟ୍ ରଖାଯାଇଛି ଏବଂ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ ଲୋକମାନଙ୍କର ସେଥିପାଇଁ ଆମେ ପୁରା ସଜାଗ ଅଛୁ।